ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ଅଞ୍ଚଳରେ କାଜୁ ବଗିଚାରେ ଅଜଣା ରୋଗ କାରଣରୁ ଚଳିତ ବର୍ଷ କାଜୁଗୁଡ଼ିକ କଳା ହୋଇ ଝଡ଼ିପଡ଼ୁଛି, ଯାହାଫଳରେ କାଜୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯାହାକି ଏହି ଅଞ୍ଚଳରେ ପ୍ରାୟ 300 ଏକର କାଜୁ ବଗିଚା ରହିଛି ଏବଂ ଅଞ୍ଚଳର ଶତାଧିକ ଚାଷୀମାନେ ଏହି କାଜୁ ଚାଷ ଉପରେ ନିର୍ଭର କରିଥାନ୍ତି, ଏମିତିକି ଏଥିରୁ ବର୍ଷଯାକ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ଏବେ ମାନବ ସମାଜରେ କରୋନା ଆତଙ୍କ ସୃଷ୍ଟି ହୋଇଥିବା ବେଳେ କାଜୁକୁ ମଧ୍ୟ ଅଜଣା ରୋଗ ଗ୍ରାସିଛି ବୋଲି ଚାଷୀମାନେ କହିଛନ୍ତି। ଏମିତିକି ବଉଳ ପୋଡ଼ିଯିବା ସହ ଫଳଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଉଛି। ତେଣୁ ଏବେ ସାରା ଦେଶରେ ଲକଡାଉନ୍ ଚାଲିଥିବାରୁ ଚାଷୀମାନେ ଘରୁ ବାହାରି ପାରୁନାହାନ୍ତି କି କୃଷି ଅଧିକାରୀମାନେ ମଧ୍ୟ ଆସୁନାହାନ୍ତି, ଫଳରେ ଏହି ରୋଗର ପ୍ରତିକାର ସମ୍ପର୍କରେ ମଧ୍ୟ କିଛି ସୂଚନା ପାଇପାରୁନଥିବାରୁ ଚାଷୀମାନେ ଏବେ କ'ଣ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ପତ୍ର ପୋଡ଼ିବାଠୁ ଆରମ୍ଭ କରି ବଉଳ ଝଡ଼ାଠୁ କଷି ଝଡ଼ିକିରି ଏ ଗଛମାନେ ସବୁ ପତ୍ର ହେଲେ ମଧ୍ୟ ପୋଡ଼ିଗଲାଣି, ଆଉ ପତ୍ର କେଉଁ ଗଛରେ ହେଲେ ରହୁନି। କି ରୋଗ ଗୋଟେ ଆସିଛି, ଇଏ କରୋନା ଯେଉଁ ଆତଙ୍କ ହେଇ ଖେଳିକିରି ଆମେ ଘରୁ ବାହାରିବାକୁ ଭୟ କରୁଛୁ, କିନ୍ତୁ ଇଏ ଯେଉଁ ଆଇରେ ଯେଉଁ 50-60-70 ହଜାର ନେଖେ ମିଳୁଥିଲା, ଏ 50-60 ହଜାର 70 ହଜାର ମିଳିବ ବୋଲି ଆମେ ଗୋଟେ ବର୍ଷକୁ ଗୋଟେ ଖରାଦିନଟା ଜାଗାରେ ଇଏ କରିକିରି ଗୋଟେ ଗୋଟେ ଝିଅଟେ ବାହା କରୁଥିଲୁ କି ଗୋଟେ କ'ଣ କାର୍ଯ୍ୟଟେ କରୁଥିଲୁ କି ଆମର ପ୍ରତିପୋଷଣ କରୁଥିଲୁ, ଏଇ ବର୍ଷ ସବୁ ଗଲା, ଏଇ ବର୍ଷ ସବୁ ଗଲା ଇଆଡ଼ୁ। ଆଚ୍ଛା, ଗଛରେ କ'ଣ ହେଉଛି, ଏ ଗଛ କ'ଣ ଗୋଟେ ରୋଗ ଆସିଛି ଆମେ କିଛି ଜାଣିପାରୁନୁ। ଆମ ଏରିଆକୁ ମଧ୍ୟ କୃଷି ଗ୍ରାମ ସବୁ କାହିଁକି ଆସୁନାହାନ୍ତି ଆମେ ବୁଝୁ ବୋଲି ବୋଲେ କୃଷି ଗ୍ରାମ ସବୁ ବୁଝିପାରୁନୁ କି ଏଉ ପାଖକୁ ଯାଇପାରୁନୁ, ଏ ପରିସ୍ଥିତିରେ ଏମିତି ଲକ୍ଡାଉନ୍ରେ ଅଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ।